ବ୍ରହ୍ମପୁରରେ ଆଉ ଏକ ଗୋଟିଏ ନୂତନ ଅଭିଯୋଗ ଆସିଛି। କାଲିଠୁ ବ୍ରହ୍ମପୁର ଭବାନୀ ନଗରୀ ଦୁଇ ଜଣ ଧାରଣାରେ ବସିଛନ୍ତି। ଏହି ଘଟଣାଟା ଭିନ୍ନ ଅଟେ। ଜଣେ ବ୍ୟକ୍ତି ଏବଂ ତାଙ୍କ ପ୍ରଥମ ସ୍ତ୍ରୀ ନିଜ ପୁଅର ବାପଘର ସାମ୍ନାରେ ବସିଛନ୍ତି। ଘଟଣାଟି ହେଲା ଭବାନୀ ନଗରର ତାରିଣୀ ଚରଣ ପାଣିଗ୍ରାହୀ ନାମକ ଜଣେ ବ୍ୟକ୍ତି ତାଙ୍କର ପ୍ରଥମ ସ୍ତ୍ରୀ ବର୍ଷା ପାଣିଗ୍ରାହୀ ସହ ମିଶି ନିଜ ବାପାଙ୍କ ଘର ସାମ୍ନାରେ ବସିଛନ୍ତି। ବର୍ଷା ପାଣିଗ୍ରାହୀଙ୍କ କହିବା ଅନୁଯାୟୀ ତାଙ୍କ ଶ୍ୱଶୁର ଘରେ ରହିବା ପାଇଁ ତାଙ୍କୁ ଅନୁମତି ମିଳୁ। ସେ ଜଣେ ଅଲଗା ଜାତିର ଲୋକ ହୋଇଥିବା ଯୋଗୁଁ ତାଙ୍କୁ ଶ୍ୱଶୁର ଘର ଲୋକେ ତାଙ୍କୁ ଘରେ ରହିବା ପାଇଁ ଜାଗା ଦେଉନାହାନ୍ତି। ସେ 2002 24 ତାରିଖରେ ତାରିଣୀ ଚରଣ ପାଣିଗ୍ରାହୀଙ୍କ ସହ ବିବାହ କରିଥିଲେ। ସେ ଘରେ ରହିଥିବା ବେଳେ ତପସ୍ୱିନୀ ନାମକ ଜଣେ ମହିଳା ତାଙ୍କ ସ୍ୱାମୀର ଦ୍ୱିତୀୟ ସ୍ତ୍ରୀ କହି 2022 6 ତାରିଖ ଦିନ ତାଙ୍କ ସ୍ୱାମୀ ତାଙ୍କ ପିଲାମାନଙ୍କ ସହିତ ତାଙ୍କୁ ମଧ୍ୟ ଘରୁ ବାହାର କରିଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି। କ'ଣ ହେଇଛି ବୋଲେ ମୋତେ ଇଏ ଆଶା ଆଲୋ ଯାଇଥିଲା, ତାଙ୍କ ଘର ସବୁ ଲୋକ ଜାଣିଛନ୍ତି ବୁଝିପାରିଲେ। 2 ତାରିଖ ଦିନ ଏ ଘର ଭିତରୁ ସେ ଆସିଲା, ମୁଁ ନଥିଲି। ମା ଭାଇ ମିଶି ଆକୁ ରଖିଲେ, ତାଙ୍କ ପାଟିତୁଣ୍ଡ କଲା ପରେ ମୋତେ ଡାକିଲେ, ମୁଁ ଆସିଲି। ଆସିଲା ପରେ ମୋତେ କହିଲେ ରହିବା ପାଇଁ କାହିଁ ଅସୁବିଧା କ'ଣ ହେବ, ମୁଁ ଲେଖିକି ତାହା ରଖିଲି। କାହିଁକିନା ସେ ଆଶା ଆଲୋ ଯାଇ କହିଥିଲା ଯେ ମୋତେ ମାରୁଛି, ମଦ ପିଇ ଡେଲି ପାରୁଛି, ମାଇନା ରଖିଛି ବୋଲି ଋତୁ ହେତା ହେଇଛି। ମୋ ଲାଠି ମୋତେ ଗଣ୍ଠି ବନ୍ଧାଇ 3 ମାସ ହେଇଥିଲା। ହେଇଥିଲା ପରେ ବାହାଘର 1 ଦିନ ଥିଲା, ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଇଏ ଆସିରେ ସାହିରେ ମଧ୍ୟ ପାଟିତୁଣ୍ଡ କରିଥିଲା, ସବୁ ସେ ଜାଣିଛନ୍ତି। ତାଙ୍କର ପଡ଼ିଶାର ଯେଉଁ ଦାଦା ଗାଁ ଭାଙ୍ଗିଲା, ତା ଦାଦା ପଡ଼ିଶାରେ ଆଙ୍କେ ରହୁଛନ୍ତି, ଆଙ୍କେ ଜାଣିନାହାନ୍ତି କହିଲେ ବୁଝିଲେ। ତାପରେ କହିଲେ 4 ଦିନ ମୁଁ ଜାଣିଲି, ତାପରେ କହିଲେ 2 ମାସ ମୁଁ ଜାଣିଲି, ମୁଁ ଜାଣିନି 4 ଦିନ ଜାଣିଲି। ସେକେଣ୍ଡ ବାପା ରାଜି ମୁଁ ଏତେ ମଜି ନ ତୁ ତୋ ଯେଉଁ ଅଜାତି ଆଉ ତୁ ବ୍ରାହ୍ମଣ ଜାତି ବାହା କରିବା ପାଇଁ ତାଙ୍କେ ବାବା ଜାଣିଛନ୍ତି, ଜାଣିଥିଲେ ନାଇଁ ନାଇଁ ଅନୁମତି ନେଇ ବାହା ହେଇଛି। ମୁଁ ମତେ ପଚାରି ବାହା ଅନୁମତି ତାକୁ କହିଥିଲି ଯେ ତୁ କିଛି ଅସୁବିଧା କରୁନୁ। ଅଜାତି ବୋଲି ବାହାଘର କାହିଁ ହେଲା ବୋଲି ଜବରଦସ୍ତ ମୁଁ 20 ବର୍ଷ ହେଲା ବାହାହେଇଛି। ଆସିଥିଲି ସାର୍, ଫାଷ୍ଟରେ ବି ରହିଛି 7 ଦିନ ରହିଛି, ବାହାଘର ପୂର୍ବରୁ 7 ଦିନ ଥିଲି। ଅଜାତି ବୋଲି ଶ୍ୱଶୁରର ସ୍ୱାମୀର ଝଗଡ଼ା ହେଲା, ଆଉ ସେଇଥିପାଇଁ ମୋତେ ଏଇଠୁ ପଳାଇବାକୁ କହିଲେ। ଆମେ ଯାଇ 9 ବର୍ଷ ରହିଲୁ ଖଳାସାହିରେ। ଖଳାସାହିରେ ରହିବାର 9 ବର୍ଷକୁ ଆଉ ଥରେ ସେକେଣ୍ଡରେ ଗୋଟେ ବାହାଘର ପାଇଁ ଠିକ୍। ହଁ, ଥାନାରେ ବି ବହୁତ କିଛି ଝଗଡ଼ା ହେଇଛି ଥାନାରେ ସସ୍। ହଁ, କରିଛି ସାର୍, ମହିଳା ଥାନାରେ ବି କେସ୍ ଦିଆହେଇଥିଲା, ଆଉ ଶ୍ୱଶୁର ଯାଇକି ସମାଧାନ କରିକି ଧରି ଆସିଥିଲେ। ହଁ ହଁ ଜାଣି ନାଇଁ, ସେକେଣ୍ଡ ଟାଇମ୍ ଯୋଉ ବାହାଘର ଲାଟ୍ରେ ଠିଆ ଠିକ ହେଇଥିଲା, ତାର ବାହାଘର ଭାଙ୍ଗିଗଲା। 1 ଦିନ ବାହାଘର ଏଠି ହେଇଥାନ୍ତା, ତ ମୋର ପୁଅ ଅଛି ଆଉ ବୋଲି ଏଇ ପୁଅ ଯୋଉ ଅଛି ବୋଲି ଭାଙ୍ଗିଗଲା। ଭାଙ୍ଗିବା ଯୋଗୁଁରୁ ହିଁ ଶ୍ୱଶୁର ମୋତେ କହିଲେ ଥାନାକୁ ଯାଅ, ମୋ ସ୍ୱାମୀ ମୋତେ ବାଡ଼ ମାରିକି ଥାନାକୁ ପଠାଇଲେ ଯାଅ ବୋଲି। ଥାନାକୁ ଗଲି, ଶ୍ୱଶୁର ସେ ସମାଧାନ କରିକି ଧରି ଆସିଲେ। ହେଲା, ଶ୍ୱଶୁର ଧରି ଆସିଲେ କହିଲେ ତୁ 3 ଲକ୍ଷ ଟଙ୍କା ନେଇଛୁ ମୋ ପୁଅକୁ ଦେଇ ବାହା ଯାଉ। ମୁଁ କହିଲି ମୁଁ 3 ପୁଅ ପଇସା ପାଇଁ ମୁଁ ତମ ପୁଅକୁ ବାହା ହେଇନଥିଲି, ମୋ ପିଲାର ଭବିଷ୍ୟତ କ'ଣ ହବ ଯଦି ଟଙ୍କା ନେଇକି ଯଦି ସ୍ୱାମୀକି ଯଦି ଛାଡ଼ିବି, ତ ଏମିତି ଯଦି ରାଜି ହଉଛୁ ବୋଲେ ଆମେ 2 ଜଣ ଅଛୁ କହିଲେ। ଗୋଟେ କାରଣ ସେ ବାହା ହେଲେ ଅବଜେକ୍ସନ ନାଇଁ କହ, ତ ମୁଁ କିନ୍ ବାହା ନହେଲେ ଅବଜେକ୍ସନ ହେଇକି କହିବି ସାର୍। ସାର୍ ମୁଁ ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲା ବି ତ ଆସିନଥିଲି। ଆସିବା କାରଣ ହେଉଛି ଏବେ କହୁଛି ସେ ଚିହ୍ନିନାହାନ୍ତି ଜାଣିନାହାନ୍ତି, ସମସ୍ତେ ଏ ସାହିରେ ଜାଣିଛନ୍ତି ମୁଁ ବାହା ହେଇଛି ବୋଲି ଜାଣିଛନ୍ତି, ଝଗଡ଼ା ହେଇଛି ମୋ ଦିଅର ଜାଣିଛି, ଶାଶୁ ଜାଣିଛନ୍ତି, ଶ୍ୱଶୁର ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ହଁ, ମୁଁ ମ୍ୟାରେଜ୍ କରିଛି ବୋଲି ଜାଣିଛନ୍ତି, ଶାଶୁ କହୁଛନ୍ତି ମୁଁ ଜାଣିନି ଆଜି।
ସମସ୍ତେ ଜାଣିଛନ୍ତି, ମୋ ଦିଅର ବି ଜାଣିଛି, ଏଇ ଯୋଉ ସ୍ତ୍ରୀ ଲୋକ ବି ବାହା ହେଇଛି ଆଗ ମୋ ଶ୍ୱଶୁର ଯାଇକି ଆଙ୍କ ଘରେ ବାହାଘର ପୂର୍ବରୁ ଯାଇ କହିଛନ୍ତି ବାହା ମାନେ ଯିଏକି ମୋର ଲାଟ୍ରେ ବାହାଘର ଯେତେବେଳେ ଭାଙ୍ଗିଗଲା ଗୋଟେ ସେ 15 ଦିନ ଭିତରେ ମାସ ଭିତରେ ଆଉ ବାହାଘର ସେକେଣ୍ଡ ଆଙ୍କର ଠିକ ହେଲା ଏଇ ଝିଅଙ୍କର ଯେତେବେଳେ ଠିକ ହେଲା ମୋ ଶ୍ୱଶୁର ଯାଇ କହିଲେ ଯେ ଏମିତି ଗୋଟେ ପିଲାଟି ଅଛି ସ୍ତ୍ରୀ ଅଛି ବୋଲି ବାହାଘର ଭାଙ୍ଗି ଯାଇଛି ଆଉ ଏମିତି କହିକିରି ଆସିଛନ୍ତି ଏଇ ତାଙ୍କ ଘର ଫ୍ୟାମିଲି ଇଣ୍ଟର ଫ୍ୟାମିଲି ଆମର ତାଙ୍କର ସବୁ ଟୋଟାଲ ଜାଣିଛନ୍ତି ହେଲା ଜାଣିକି ବାହାଘର ହେଇଛି ଯିଏକି ଜାଣିକି ବାହାରିଛି ଝିଅ ରହିଲାନି 10 ବର୍ଷ ହେଲା ଆସିଲା ମୁଁ ବାହାର ଆଗା ରହୁଥିଲି ମୁଁ ବି କହୁନି ରହିଛି ବୋଲି ଧାରଣାରେ କାହିଁକି ହଁ ଧାରଣା କାହିଁକି ନା ମୁଁ ଆଜି ପର୍ଯ୍ୟନ୍ତ ଆସୁନଥିଲି ନା ମୁଁ ତ ମୋ ଲାଇନରେ ମୋ ଘରେ ମୁଁ ମୋ ସ୍ୱାମୀକି ଧରି ସଂସାର କରିକି ଚଳୁଥିଲି ମୋର କୁଳ କୁଟୁମ୍ବ ବି ଜାଣିନଥିଲେ ଯେ ମୁଁ ଅନ୍ୟ ଅଯଥାରେ ଟିକେ ରୁହନ୍ତୁ ମୁଁ ଆପଣ କହିଲା ଆଡ଼େ କିଛି କହିନି ଆପଣ ତପସ୍ୱିନୀ ପାଣିଗ୍ରାହୀ ତ ବେନ୍ଦାଳିଆ ଗ୍ରାମ ସୀମାଞ୍ଚଳ ପାଣିଗ୍ରାହୀଙ୍କ ଝିଅ ତପସ୍ୱିନୀ ପାଣି ସାର୍ ଅଭିଯୋଗ ମୁଁ ତ ବହୁ ମୁଁ ଏ ଘରେ ରହିଛି ଆଉ ମୁଁ ବାହା ହେଇଛି ତ ସବୁ ବନ୍ଧୁ ବାନ୍ଧବ ତାଙ୍କର ଆମ ଥାଇରୁ ବାହା ହେଇଛି ମୁଁ ଏ ଘରେ ବହୁ ଅଭିଯୋଗ ଆଣିଛନ୍ତି ସାର୍ ତ ସେ ତାଙ୍କେ ଘରୁ ଆସିବେନି ମାନେ ତାଙ୍କେ ତ ଗଣ୍ଡଗୋଳ କଲେ ପ୍ରଥମରୁ ଆସିକିରି ତ ସେଥିପାଇଁ ଜାଣିଥିଲେ ତାଙ୍କେ ଆଉ ନାଇଁ ସାର୍ ମୁଁ କିଛି ବି ଜାଣିନି ନାଇଁ ସାର୍ କଣ କହି କଣ ହେଇଛି ମୁଁ ସେଟା କିଛି ଜାଣିନି ସିଏ ଏବେ ମୋ ମାଇକିନା ବୋଲି ଧରିକିରି ଆଉଛି ଇଏ ବାହା ହେଇଛି ଯାହାକୁ ଯାହାକୁ ମୁଁ ବାହା କରିଛି ବ୍ୟତୀରେ ତାକୁ ଆଣି ନା ମୁଁ ତାକୁ ଆଣି ଆଜି ପର୍ଯ୍ୟନ୍ତ ଆସିନଥିଲା କାହିଁ ମୋ ସ୍ୱାମୀ ଏବେ ମଲେ 5 ବର୍ଷ ଚାଲୁଛେ ଫୋନକୁ 5 ବର୍ଷ ହବ ଆଜି ପର୍ଯ୍ୟନ୍ତ ଆସିନଥିଲା ଏବେ ମଲୁକରୁ ଆସିନଥିଲା ଏବେ କେମିତି ପୁଅ ଘିନି ଆଣୁଛି ବୋଉକୁ ସେ ବୋଉ ହବ ମୋର ମୁଁ ତାକୁ ରଖିକି ତମେ କୁହ ଗୋଟେ ଗୋଟେ ତୁ ଆଣୁ ଭର୍ତ୍ତି କରିଦେବୁ ଯେ ମା ଗୋଟେ ଗୋଟେ ରଖିବ କି ଆଉ ଏଇଟା ଆମେ ଥାନାକୁ ପଠେଇଦବୁ ଆମେ ଏଇଠୁ କୋର୍ଟକୁ ପଠେଇଦବୁ ତୁ ଗୋଟେ ଗୋଟେ ଆଣୁ ହରି ଗୋଟେ ଗୋଟେ ମାଆକୁ ରଖିବେ ଗୋଟେ ଗୋଟେ ରଖିବ କି ଯାହାକୁ ବାହା ହେଇଛି ତାକୁ ରଖିବ ବୋଇଲେ କୋର୍ଟକୁ ଗୋଟେ ପଠେଇଦେଲେ ଆଉ ଆମ ଦି ଗୋଟେ ଦେଇକିରି ହେଲା ମୁଁ କୋର୍ଟକୁ ଯାଇନି ଆଜି ପର୍ଯ୍ୟନ୍ତ ମୁଁ କଣ ଚାହୁଁଛି ମୁଁ କୋର୍ଟରେ ମୁଁ ପୁଅ ନାହିଁ ବୋଲି କାଟିଦେବି ବୁଝିଲି ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ ସକାଳ